ନୀଳଗିରିର ବିଭିନ୍ନ ସ୍ଥାନରେ 64ତମ ଗଡ଼ଜାତ ମିଶ୍ରଣ ଦିବସ ମହାସମାରୋହ ପାଳିତ ହୋଇଯାଇଛି। ପ୍ରଥମେ ନୀଳଗିରି ପୂଜ୍ୟ ପୂଜା କମିଟି ଆନୁକୂଲ୍ୟରେ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ସେହିପରି ନୀଳଗିରି ଏନଏସି କଲ୍ୟାଣ ମଣ୍ଡପଠାରେ ନୀଳଗିରି ଗଡ଼ଜାତ ପ୍ରଜାମଣ୍ଡଳ ସ୍ମୃତି ସୁରକ୍ଷା ସମିତି ଆନୁକୂଲ୍ୟରେ ଆଇନଜୀବୀ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମଧ୍ୟ ଗଡ଼ଜାତ ମିଶ୍ରଣ ଦିବସ ପାଳିତ ହୋଇଯାଇଛି। ଶେଷରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେଶ ବିଭାଜିତ ହେଲା ଆମ ଠାରୁ ଲିଭ୍ ଇଣ୍ଡିଆ ଆଇଦର ଡିଭାଇଡେଡ୍ ଅର୍ ଦୁର୍ବାର ଆକ୍ରମଣ।